ଆଗକୁ ନିର୍ବାଚନ ଆସୁଛି। ଭାଜପା ପାଖରେ ବର୍ତ୍ତମାନ ସେମିତି କିଛି ଇସ୍ୟୁ ନାହିଁ, ଯାହାକୁ ନେଇ ସେ ଆପଣଙ୍କ ପାଖକୁ ଯିବ। ଆଉ ଆପଣମାନେ ବି ଏତେ ବୋକା ନୁହନ୍ତି ଯେ ମିଛ କଥାରେ ଭଳିଯିବେ। ଆପଣ କୁହନ୍ତୁ ନା, ଦରଦାମ କିଛି କମ ହେଇଛି? ନାଇଁ ନା? ପାକିସ୍ତାନ ମୁଣ୍ଡ ନୁଆଇଛି? ତା ବି ନୁହେଁ। ଗୋଟିଏ ବଦଳରେ 10ଟି ମୁଣ୍ଡ କଟାଯାଇଛି? ନା। ମହିଳାଙ୍କୁ ସୁରକ୍ଷା ମିଳିଛି? ଏହାର ଉତ୍ତର ବି ନା। ଗଙ୍ଗା ସଫେଇ ହୋଇଛି? ଇଏ ବି ନା। ଗୋହତ୍ୟା ବନ୍ଦ ହୋଇଛି? ଇଏ ବି ନା। ଡଲାର ତୁଳନାରେ ଭାରତୀୟ ମୁଦ୍ରା ବଢିଛି? ନା। ଦେଶର ଆର୍ଥିକ ସ୍ଥିତି ସୁଧୁରିଛି? ନା। ବିଦେଶରୁ କଳାଧନ ଆସିଛି? ନା। କଳାଧନ ବାଲା ବନ୍ଧା ହେଇଛନ୍ତି? ନା। ବିମୁଦ୍ରୀକରଣରେ ଦେଶକୁ କିଛି ଲାଭ ମିଳିଛି? ନା। ଭ୍ରଷ୍ଟାଚାର କମିଛି? ନା। ଗାଁର ଅବସ୍ଥା ବଦଳିଛି? ଇଏ ବି ନା। କୃଷକ ଆତ୍ମହତ୍ୟା ବନ୍ଦ ହୋଇଛି? ନା। ଜାତିବାଦ ବିଲୋପ ହୋଇଛି? ନା। ତେବେ ଆପଣ କୁହନ୍ତୁ ଆଜ୍ଞା, କେଉଁ କଥାକୁ ନେଇ, କେଉଁ ମୁହଁରେ ଭାଜପାର ନେତାମାନେ ଯିବେ ଆପଣଙ୍କ ପାଖକୁ ଭୋଟ ମାଗିବା ପାଇଁ? ବିଚାର କିନ୍ତୁ ଆପଣଙ୍କର, ଆପଣଙ୍କ ହାତରେ। ଆପଣ ହିଁ ଚିନ୍ତା କରିବେ।